ବିଜୁ ଜନତା ଦଳ ପକ୍ଷରୁ ଆଜି 24 ଫେବୃଆରୀରେ ଗାନ୍ଧୀ ମାର୍ଗରେ ଡାକରା ଦିଆଗଲା ଚାଷୀ ସମାବେଶ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଲକ୍ଷାଧିକ କର୍ମୀ ଆସିଥିଲେ ଏବଂ ସେ କର୍ମୀରୁ ଏବଂ ଚର୍ଚ୍ଚିତ ଚେହେରା ମୋନାଲିସା ମ୍ୟାଡାମ ଅଛନ୍ତି। ଆପଣ ସୋସିଆଲ ମିଡିଆରେ ପାଇଯିବେ ଏବଂ ଜଣେ କର୍ମୀ ହିଁ କହିପାରିବେ ଯେ ବର୍ତ୍ତମାନର ଜେନଜି 18 ବର୍ଷର ଜଣେ ଭୋଟର ମୋ ସରକାର ଏବଂ ଆମ ସରକାର ଭିତରେ କ'ଣ ଏମିତି ତଫାତ୍ ଦେଖିବ। ପଞ୍ଚାୟତ ଇଲେକ୍ସନ ହଉ ବା 2029ରେ ଆପଣଙ୍କର ଜେନେରାଲ ଇଲେକ୍ସନ ହଉ, ଭୋଟ ଦେଇ ପୁଣି ଆଉ ଥରେ ନବୀନ ବାବୁକୁ ଆଣିବ। ମ୍ୟାଡାମ ଅଛନ୍ତି, ମ୍ୟାଡାମକୁ ପଚାରିବା। ମ୍ୟାଡାମ, କ'ଣ କହିବେ? ଆମେ ମୋ ସରକାରକୁ ବିଦା କରି ଆମ ସରକାର ଆଣିଥିଲୁ, କିନ୍ତୁ ଦୁଇଟି ପଏଣ୍ଟ କହିବେ, କାହିଁକିନା ଆଜିକାଲିକାର ଜେନଜି ମାନଙ୍କ ପାଖରେ ଅତ୍ୟଧିକ ସମୟ ନାହିଁ। କମ ସମୟରେ କିନ୍ତୁ ମୂଲ୍ୟବାନ କଥା କହିବେ। ଜେନଜି ମାନଙ୍କୁ କହିବି, ଆଜି ଯୋଉ ଅବ୍ୟବସ୍ଥା ଓଡ଼ିଶାରେ ଯାହା ଚାଲିଛି, ଯେତେବେଳେ ମହିଳା ନିର୍ଯାତନା ବଢି ଚାଲିଛି, ମହିଳା ଧର୍ଷଣ ବଢି ଚାଲିଛି, ଯେତେବେଳେ ଆମେ ଘରେ ଭଉଣୀ ମାନଙ୍କୁ ଅସୁରକ୍ଷିତ ମନେ କରୁଛୁ, ସେତେବେଳେ ମନେ ରଖନ୍ତୁ, ଦେଶର ଯୁବ ଯେତେବେଳେ ଜାଗ୍ରତ ହେବେ, ଯେତେବେଳେ ଜାଗ୍ରତ ପ୍ରହରୀ ଯୁବମାନେ ବୁଝିପାରିବେ, ଯୋଉ ସରକାରକୁ ଭୋଟ ଦେଇକି ଯୋଉ ସରକାରକୁ ସେମାନେ ଆଣିଥିଲେ, ସେ ସରକାର ସାଧାରଣ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି, ନିଜ ମା ଭଉଣୀ ମାନଙ୍କୁ ସୁରକ୍ଷା ଦେଇପାରୁନି, ସେ ସରକାରକୁ ଆମେ ଉଠେଇ ଦେବୁ। ସେ ଜେନଜି ଯୋଉ ଆମର ମନେ ଅଛି, ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ଆମ ଦେଶ ସେତେବେଳେ ସ୍ୱାଧୀନ ପାଇବ ଯେତେବେଳେ ସବୁ ଯୁବକ ଏକତ୍ରିତ ହେଇକି ଦେଶର ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ହାତରେ ହାତ ମିଶେଇକି ଭୁଲିଯିବେ ନିଜର ସ୍ୱାର୍ଥ, ରାଜ୍ୟ ସ୍ୱାର୍ଥ ପାଇଁ ଆଗେଇ ଆସିବେ। ମନେ ରଖନ୍ତୁ ଆପଣ, ଜେନଜି ହେଲେ ରାଜ୍ୟର ସ୍ୱାର୍ଥ ସେମାନେ ଚିନ୍ତା କରିବେ। ସେ ଭୁଲି ଯାଆନ୍ତି, ଆଜିର ନେତା ଭଳିଆ ନିଜର ସ୍ୱାର୍ଥକୁ ସେମାନେ କେବେ ପ୍ରାଧାନ୍ୟ ଦିଅନ୍ତି ନାହିଁ। ତେଣୁକରି ଜେନଜିକୁ ଗୋଟିଏ ମେସେଜ ଦେବି, ରାଜ୍ୟର ସ୍ୱାର୍ଥ ଦେଖନ୍ତୁ, ରାଜ୍ୟର ଗରିମା କଥା ଚିନ୍ତା କରନ୍ତୁ। ଓଡ଼ିଆ ଭାବରେ ଆମେ କଣ ପାଇବାର ଅଧିକାର ଅଛି? କାହିଁକି ଆଜିର ଦିନରେ ଆମକୁ ସବୁଠୁ ଦରିଦ୍ର ଗରିବ ରାଜ୍ୟ ଆମକୁ ପରିଚିତ ମିଳୁଛି? କାହିଁକି ଆମେ ଶିକ୍ଷାରେ ଆଜି ଏତେ ଲୋୟର ଅଛୁ? କାହିଁକି ମହିଳାମାନେ ଆଜିର ଦିନରେ ଡାଉରି ଟର୍ଚର, ମହିଳା ହିଂସା ବଢି ଚାଲିଛି ଓଡ଼ିଶାରେ? ସେ ଜେନଜି ବିଚାର କରିବେ। କାହିଁକି ନା ଜେନଜି ହେଲେ ଯୁବ ନେତୃତ୍ୱ। ଦେଶର ଯେତେବେଳେ ଅର୍ଥ ମେରୁଦଣ୍ଡ ଭାଙ୍ଗିଯାଏ, ସେତେବେଳେ ଯୁବ ନେତୃତ୍ୱର ଆବଶ୍ୟକତା ପଡିଯାଏ। ଯେତେବେଳେ ରାଜନୀତିରେ ନେତା ନଉଥିବା ଲୋକ ଆଜ୍ଞା ସେତେବେଳେ ଭୁଲିଯାଏ, ସେ ଭୁଲିଯାଏ ଯେତେବେଳେ ମହିଳା ନିର୍ଯାତନାକୁ କେମିତି ସୁରକ୍ଷିତ ଦିଆହବ, ଯେତେବେଳେ ସିଏ ଭୁଲିଯାଏ ଆଜ୍ଞା, ଜେନଜି ଆଜ୍ଞା ଗୋଟେ ସତର୍କ ବାଣୀ। ସେ ଜେନଜି ଯେତେବେଳେ ରାଜରାସ୍ତାରେ ଆସି ମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରିବେ, ମନେ ରଖନ୍ତୁ, କୌଣସି ଶକ୍ତି ଯୁବଙ୍କ ଆଗରେ କାମ କରିବ ନାହିଁ। ସେଇ ଯୁବକ ମାନେ 2029ରେ ପ୍ରଶ୍ନ ପଚାରିବେ, ଓଡ଼ିଆ ଅସ୍ମିତାର କଥା ପଚାରିବେ। ପଚାରିବେ, ଓଡ଼ିଆ ଅସ୍ମିତା ମାନେ କଣ? ଓଡ଼ିଆ ଅସ୍ମିତା ମାନେ ହେଲା କଣ? ଦାଦନ ମୁକ୍ତ ଓଡ଼ିଶା ନା ଦାଦନ ଯୁକ୍ତ ଓଡ଼ିଶା? ଆଜିର ଯୁବ ଶକ୍ତି କାହିଁକି ଦାଦନ ଖଟିବାକୁ ଯାଉଛନ୍ତି? ଗୋଟେ ଶିକ୍ଷିତ ଇଞ୍ଜିନିୟର ପାଠ ପଢିଥିବା ଲୋକ ଆଜ୍ଞା ଚାକିରି ପାଉନି ଓଡ଼ିଶାରେ। ଇଏ କୋଉ ପ୍ରକାର ଶାସନ ବ୍ୟବସ୍ଥା ଥିଲା? ପ୍ରଶ୍ନ ପଚାରିବେ, ସତ୍ତାକୁ ପ୍ରଶ୍ନ ପଚାରିବେ। 5 ବର୍ଷର ଉତ୍ତରଦାୟିତ୍ୱ ଯୋଉ ବିଜେପି ସରକାର ଡବଲ ଇଞ୍ଜିନ କଥା ଦେଇଥିଲା କି ଆମେ ଓଡ଼ିଶାରେ ଶିକ୍ଷିତ ମାନଙ୍କୁ ଚାକିରିର ବ୍ୟବସ୍ଥା କରିବୁ, ସରକାରୀ ଚାକିରି କରିଦେବୁ, କିନ୍ତୁ 5 ବର୍ଷରେ କିଛି କଲେ ନାହିଁ। ସେମାନେ କହିଥିଲେ ମହିଳାମାନଙ୍କ ନେତୃତ୍ୱ ଦିଆହବ, କିନ୍ତୁ ଗୋଟେ ବି ମହିଳାମାନଙ୍କୁ ସ୍ୱାବଲମ୍ବୀ କଲେ ନାହିଁ। ପ୍ରଶ୍ନ ପଚରାଯିବ, ଚାଷୀ ମାନଙ୍କର ଯୋଉ ଭାବରେ ଆତ୍ମହତ୍ୟା କରୁଛନ୍ତି, ଚାଷୀ ଭାଇ ଭଉଣୀ ମାନଙ୍କର କଥା କାହିଁକି ବିଜେପି ସରକାର ପ୍ରଶ୍ନ ପଚାରିଲେ? କାହିଁକି ଓଡ଼ିଶାକୁ ନିଜସ୍ୱ ଯୋଉ ରାଜ୍ୟ ପାହ୍ୟା ମିଳିଲା ନାହିଁ? ରାଜ୍ୟ ଗରିମା କାହିଁକି ମିଳିଲା ନାହିଁ? ଆଜି ବି ମହାନଦୀ ଇସ୍ୟୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଥାଇଛି, ଆଜି ମଧ୍ୟ ପୋଲାବରମ ଇସ୍ୟୁ ଓଡ଼ିଶାରେ ପଡିଛି। କାହିଁକି ଡବଲ ଇଞ୍ଜିନ ସରକାର ଯୋଉ 20ଟା ଏମପି ଗଲେ, ଚୁପ୍ ହେଇକି ବସିଲେ ପାର୍ଲାମେଣ୍ଟ ଲୋକସଭାରେ ସିନା, ଉତ୍ତର ପଚାରିଲେ ନାହିଁ? ଏ ପ୍ରଶ୍ନ ପଚାରିବ ଜେନଜି, ଯୋଉ ଜେନଜିକୁ ସମସ୍ତେ ଡରନ୍ତି, ଯୋଉ ଜେନଜି ଆଜ୍ଞା ଶକ୍ତି ରଖିଛନ୍ତି ସରକାରକୁ ବଦଳେଇବାରେ ଆଉ ଲୋକତନ୍ତ୍ର ଲୋକଶକ୍ତିକି ସେମାନେ ଜାଗ୍ରତ କରିବାରେ ଏକ ନମ୍ବର ପ୍ରହରୀ ହେବେ। ଆଉ ଓଡ଼ିଶାର ଜାଗ୍ରତ ପ୍ରହରୀ ହେଇକି ଓଡ଼ିଆ ଅସ୍ମିତାର ରକ୍ଷା କବଚ ହେବେ ଆମର ଜେନଜି ଆଉ ସେମାନେ ଉତ୍ତର ଦେଇଦେବେ 2029 ନିର୍ବାଚନରେ ଆଜ୍ଞା। ମ୍ୟାଡାମ, ଲାଗେନି ଆପଣଙ୍କୁ ଯେ ବର୍ତ୍ତମାନର ସରକାର ଇତିହାସରେ ଥିବା ମହମ୍ମଦ ବିନ୍ ତୋଗଲଙ୍କ ଭଳି ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ ନିଜ ରାଜଧାନୀ ଯେମିତି ପରିବର୍ତ୍ତନ କରୁଥିଲେ, ବର୍ତ୍ତମାନ ସରକାର ଏବଂ ଅଫିସରଙ୍କ ମଧ୍ୟରେ ତାଳମେଳ ରହୁନାହିଁ? ଗୋଟେ ନିର୍ଦ୍ଦେଶ ସକାଳେ ଦେଲେ ସନ୍ଧ୍ୟାବେଳେ ସେ ନିର୍ଦ୍ଦେଶଟା ହଟି ଯାଉଛି। ଏ ବିଷୟରେ ଆପଣଙ୍କର ମତ କଣ? ଯେତେବେଳେ ଗୋଟେ ଆଞ୍ଚଳିକ ଦଳକୁ ପ୍ରତ୍ୟାଖ୍ୟାନ କରିକି ଜାତୀୟ ଦଳକୁ ବଛା, ତାର ଓଡ଼ିଆ ଅସ୍ମିତା ଯେତେବେଳେ ଦିଲ୍ଲୀରେ ବସିଥିବା ଲୋକମାନେ ଲେଖନ୍ତି ଆଜ୍ଞା, କାରଣ ଜାତୀୟ ଦଳ ଓଡ଼ିଶା ପୁଣି ଓଡ଼ିଶା ଲୋକମାନେ ଟିକେ ଜାଣିପାରିଲେ ନାହିଁ ଆକ୍ଚୁଆଲି ଜାତୀୟ ଦଳ ଆଞ୍ଚଳିକ ଦଳ ଭିତରେ କଣ ତଫାତ ଅଛି ଆଜ୍ଞା। ଜାତୀୟ ଦଳ ଆଜ୍ଞା, ମୋହନ ମାଝୀ ଯିବେ ଦିଲ୍ଲୀରୁ ଦୌଲତାବାଦ, ଯିବେ ହିଁ ଯିବେ। ତାଙ୍କୁ ସେ କ୍ଷମତା ଆଜ୍ଞା, ଆମ ଓଡ଼ିଶାର ଯେମିତି ନବୀନ ପଟ୍ଟନାୟକ ରାଜଧାନୀରେ ଭୁବନେଶ୍ୱରରେ ବସି ଓଡ଼ିଶାର ଓଡ଼ିଆ ମାନଙ୍କର ଭାଗ୍ୟ ନିର୍ଣ୍ଣୟ କରୁଥିଲେ, ସେ କାହାକୁ ପ୍ରଶ୍ନ ପଚାରୁନଥିଲେ। ସର୍ବେ ସର୍ବା ଥିଲେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସରକାର। କିନ୍ତୁ ଆଜ୍ଞା, ମୋହନ ମାଝୀଙ୍କର ସର୍ବ ସର୍ବା ନାହାନ୍ତି। ତାଙ୍କ ସର୍ବେ ସର୍ବା ହେଲେ ଆମ ଭାରତର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ। ସେ ସେଇଠିକି ଯିବେ, ପ୍ରଶ୍ନ ପଚାରିବେ, ଗୁଲାମଗିରି ସେଠି କରିବେ। ଓଡ଼ିଶାର ଦେଶର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୁଲାମଗିରି ଦେଶରେ କରିବେ, ଆଉ ଓଡ଼ିଶାର ଗର୍ବ ଗରିମା, ଓଡ଼ିଶାର ଟେକ କୋଉଠି ରହିବ ଆଜ୍ଞା? ଆପଣ କହିଲେ ଦିଲ୍ଲୀରୁ ଦୌଲତାବାଦ ପ୍ରଶ୍ନ ପଚାରିବେ ଆଜ୍ଞା। ରାତି ପାଇଲା ପଲ୍ୟୁସନ କରିଦଉଛନ୍ତି, ସାର୍ଟିଫିକେଟ ମୁକ୍ତ କରିଦଉଛନ୍ତି, ପୁଣି ସକାଳ ବେଳକୁ ପରିବର୍ତ୍ତନ। ଆଳୁ ଆସିବ କୋଲକାତାରୁ କହିକି ଆଜ୍ଞା ଆଳୁ ତ 2 ବର୍ଷରେ ଆଣିପାରୁନାହାନ୍ତି। ଅନେକ ଗୁଡ଼ିଏ ସମସ୍ୟା ଆଜ୍ଞା ଓଡ଼ିଶାବାସୀ ମାନେ ଜାଣିପାରୁଛନ୍ତି, କିନ୍ତୁ ପ୍ରଶ୍ନ ପଚାରିବା ପାଇଁ ତାଙ୍କ ପାଖରେ, କହିଲି ନା ଆପଣଙ୍କୁ, ଓଡ଼ିଆ ଅସ୍ମିତାର ଅହଙ୍କାର, ଅସ୍ମିତାକୁ ଆମେ ଯେତେବେଳେ ଦେଖୁଛୁ, ସେତେବେଳେ ଅନୁଭବ ହଉଛି, ଉଠ ଓଡ଼ିଆ। ଜାଗ୍ରତ ହୁଅ, ନିଜର ଅଧିକାର ପାଇଁ ଲଢେଇ କର। କେତେ ତମେ ସାଲିସ କରିବ ଆଜ୍ଞା? ଓଡ଼ିଆ ମାଟିରେ ଓଡ଼ିଆ ରକ୍ତ ବହୁଛି, ସେ ଚାଉଳ ଖାଇଥିବା ଓଡ଼ିଆ ମାଟି, ଜଗନ୍ନାଥଙ୍କର ସ୍ପର୍ଶ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଆପଣଙ୍କୁ ହରାଇବା ପାଇଁ ଓଡ଼ିଆର ଯୁବକ ମାନେ କାଫି 2029 ନିର୍ବାଚନ ସମୟରେ। ଆଉ ଥରେ କହିବି, ନବୀନ ପଟ୍ଟନାୟକ ଜିନ୍ଦାବାଦ। ତେଣୁ ଆପଣଙ୍କ ମତରେ ଯଦି କହିବା ପାଇଁ ଯିବେ, ବର୍ତ୍ତମାନର ଜେନଜି ମାନଙ୍କର ଯଦି ଭବିଷ୍ୟତ ନିର୍ଦ୍ଧାରଣ କରିବାର ଅଛି, ଜାତୀୟ ଦଳକୁ ଆମେ ଯେତିକି ଆପଣଙ୍କର ଇମ୍ପୋର୍ଟାନ୍ସ ଦଉଛେ, ଆମେ ଆଞ୍ଚଳିକ ଦଳକୁ ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଦେବା। କାହିଁକିନା ଘର କଥା ଘର ଲୋକ ହିଁ ବୁଝିପାରିବେ, ଜଣେ ବାହାର ଲୋକ ବୁଝିପାରିବ ନାହିଁ। କଣ କହିବେ ଏ ବିଷୟରେ? ଜାତୀୟ ଦଳ କେବେ ବି ପ୍ରାଧାନ୍ୟ ଦବନି। ଆପଣ ଯୋଉ କହୁଛନ୍ତି ଟିକିଏ ପ୍ରାଧାନ୍ୟ, ଆଜ୍ଞା, ଜାତୀୟ ଦଳ ପାଖରେ କେତେଟା ଷ୍ଟେଟ୍ ଅଛନ୍ତି, ସେ ସବୁ ଷ୍ଟେଟ୍ କୁ ଆଜ୍ଞା ଦୁଇ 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 ହିସାବ କରିକି ଦେବେ। ଯେମିତି ବାପାର ଯଦି 10ଟା ପୁଅ ଆଜ୍ଞା, ସେ 10ଟା ପୁଅକୁ ସମାନ ଭାବରେ ଭଲ ପାଇବ। ଯଦି ବାପାର ଗୋଟିଏ ପୁଅ ଅଛି, ସେ ଗୋଟିଏ ପୁଅକୁ 10ଟା ପୁଅର ଭଲ ପାଇବା ମିଳିବ। ବିଜେଡି ଆଜ୍ଞା ଗୋଟିଏ ଓଡ଼ିଶାର ଆଞ୍ଚଳିକ ଦଳ। ବିଜେଡିର ସର୍ବେ ସର୍ବା ଥିଲେ ନବୀନ ପଟ୍ଟନାୟକ। ଆମର ଦଳରେ ନବୀନ ପଟ୍ଟନାୟକ ଯାହା ଚିନ୍ତା କରୁଥିଲେ, ରାଜଧାନୀରେ ବସିକି ଓଡ଼ିଶାର ଭାଗ୍ୟ ଭବିଷ୍ୟତ ନିର୍ମାଣ, ନବୀନ ପଟ୍ଟନାୟକ ଯାଇକି ଦିଲ୍ଲୀରେ ହୁକୁମଗିରି କରୁନଥିଲେ କି ଜି ହୁଜୁରି କରୁନଥିଲେ, କିନ୍ତୁ ମୋହନ ମାଝୀ ଜି ହୁଜୁରି କରୁଛନ୍ତି। ଆପଣ ଫଟୋ ଦେଖିଲେ ଜାଣିପାରୁଥିବେ ନବୀନ ପଟ୍ଟନାୟକଙ୍କର ଷ୍ଟାଣ୍ଡ, ଓଡ଼ିଶା ପୋଜିସନ ଆଉ ମୋହନ ମାଝୀଙ୍କର ଷଷ୍ଟାଙ୍ଗ ପ୍ରଣାମ। ସେ ଷଷ୍ଟାଙ୍ଗ ପ୍ରଣାମ କହିଦଉଛି, ଓଡ଼ିଶାର ଗର୍ବ ଗରିମା ରଖୁଥିବା ମୁଖ୍ୟମନ୍ତ୍ରୀ କିଏ, ଓଡ଼ିଶାର ଭାଗ୍ୟ ଭବିଷ୍ୟତକୁ ବିଚାର କରିବା ମୁଖ୍ୟମନ୍ତ୍ରୀ କିଏ, ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢେଇ କରିବା ନେତୃତ୍ୱ କିଏ? ଯଦି ଗୋଟିଏର ପ୍ରଶ୍ନ ପଚାରିବେ, ଉତ୍ତର ଦେବେ, ଆଜି ମଧ୍ୟ ଜେନଜି କହିବେ ସେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। କାହିଁକି ନା ସେ ଓଡ଼ିଶାରୁ କେବେ ଦିଲ୍ଲୀ 10 ଥର ଦୌଡୁ ନଥିଲେ, ସେ କେବେ ଆସିକି ରାଜରାସ୍ତାରେ ବସିକି ଓଡ଼ିଆ କହୁନଥିଲେ, କିନ୍ତୁ ଓଡ଼ିଶାର ଭାବାବେଗକୁ ବୁଝିପାରୁଥିବା ନେତୃତ୍ୱ ହେଲେ ନବୀନ ପଟ୍ଟନାୟକ। ତେଣୁକରି ଯେତେବେଳେ ଆମେ ପ୍ରଶ୍ନ ଉଠେ ଘରର କଥା, ଘରର ମୁଖିଆ, ଘରର, ଆମ ଘରର କଥାକୁ ନିଷ୍ପତ୍ତି କିଏ ନେବ? ଘରର ଲୋକ। ଠିକ ଆଞ୍ଚଳିକ ଦଳ କେବେ ବି, ଜାତୀୟ ଦଳ ପର ଘର ପିଲା କେବେ ନିଜ ଘର ପିଲା ହବନି। ଜାତୀୟ ଦଳ ଆଜ୍ଞା ପର ଘର ପିଲା, ଆଞ୍ଚଳିକ ଦଳ ଆଜ୍ଞା ନିଜର ପିଲା। ଆଞ୍ଚଳିକ ଦଳ ହେଲା ଧର୍ମ ପିଲା, ନିଜ ଦଳ ନିଜ ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳ ହେଲା ନିଜର ଜନ୍ମିତ ପିଲା, ଆଉ ଜାତୀୟ ଦଳ ଆଜ୍ଞା ଆପଣଙ୍କର ପୋଷ୍ୟ ପୁତ୍ର, ତେଣୁକରି ଧର୍ମ ପୁଅ। ତେଣୁକରି ଏଇ ତଫାତ୍ ଯଦି ବୁଝିଯିବେ, ମୁଁ ଭାବୁଛି ଆଉ କିଛି କହିବା ଆବଶ୍ୟକତା ପଡ଼ିବ ନାହିଁ। ଓଡ଼ିଆ ଅସ୍ମିତାର ଗର୍ବ ଗରିମାକୁ କିଏ ରକ୍ଷା କରିବ, ତା ବିଚାର କରିବେ ଓଡ଼ିଶାବାସୀ। ସୋ ବର୍ତ୍ତମାନ ମ୍ୟାଡାମ ଜଣେ ହେଲେ ଓଡ଼ିଆ ଝିଅ, ଓଡ଼ିଶାର ବୋହୂ ଏବଂ ଯଦି କହିବା ପାଇଁ ଯିବେ, ପେଶାରେ ଜଣେ ଓକିଲାତି କରନ୍ତି ପେଶାରେ ଏବଂ ବିଜୁ ଜନତା ଦଳର ଜଣେ ପୁରୁଣା କର୍ମୀ। ଅବଶ୍ୟ ଯଦି ଦେଖିବା ପାଇଁ ଯିବେ, ତାହେଲେ ଜେନଜି ମାନେ ବା ଯିଏ ନୂଆ ଭୋଟର ଅଛନ୍ତି, ଆପଣ ଜାତୀୟ ଦଳକୁ ଯେତିକି ପ୍ରାଧାନ୍ୟ ଦଉଛନ୍ତି, ଆଞ୍ଚଳିକ ଦଳକୁ ମଧ୍ୟ ପ୍ରାଧାନ୍ୟ ଦେଲେ ଲାଭଟା ଏହା ହବ ଯେ ଘର କଥାଟା ଲୋକ ଘର କଥା ହିଁ ବୁଝିପାରିବେ, ବାହାର ଲୋକ ବୁଝିପାରିବେ ନାହିଁ। ରହିଲି, ଭେଟ ହବା ଗୋଟେ ନୂଆ ବିଷୟରେ।